କବାଡ଼ିବାଲା ହାତରେ ପିଲାଙ୍କ ପାଠ ବହି, ମାତ୍ର କିଛି ଟଙ୍କା ପାଇଁ ବିକିଦେଲେ ଶିକ୍ଷକ। ସୁନ୍ଦରଗଡ଼ କୋଇଡ଼ାରେ ସାମ୍ନାକୁ ଆସିଲା ଶିକ୍ଷକଙ୍କ କଳା କାରନାମା। ଭଲକିରି ଦେଖନ୍ତୁ ଏ ଭିଜୁଆଲକୁ। ମାଲବୁହା ଟେମ୍ପୁରେ ଲଦା ହୋଇଛି ବହି। ଏହା କୌଣସି ପୁରୁଣା ଚିରା ଫଟା ବହି ନୁହେଁ, ସ୍କୁଲ ପିଲା ପଢ଼ିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଥିବା ନୂଆ ସରକାରୀ ବହି। ଆଉ ପିଲାଙ୍କୁ ବହି ଦେବା ବଦଳରେ ଏହାକୁ ଟେମ୍ପୋରେ ବହି ନେଇଯାଉଥିଲେ କବାଡ଼ିବାଲା। ରାସ୍ତାରେ ଖରାପ ହୋଇଗଲା ଟେମ୍ପୋ, ଟେମ୍ପୋକୁ ଷ୍ଟାର୍ଟ କରିବା ପାଇଁ ଧକ୍କା ଦେଉଥିବା ବେଳେ ବହି ଉପରେ ନଜର ପଡ଼ିଥିଲା ଗାଁ ଲୋକଙ୍କର। ଆଉ ପଚାରି ବୁଝିଲା ପରେ ସାମ୍ନାକୁ ଆସିଲା ପ୍ରଧାନ ଶିକ୍ଷକଙ୍କର କଳା କାରନାମା। ପ୍ରକୃତରେ ସେ ବହି ସବୁ ଗରିବ ଶ୍ରେଣୀର ଛୁଆମାନଙ୍କୁ ବାଣ୍ଟିବା ପାଇଁ ଆସୁଥିଲା ବହି। ଏ ଲକଡାଉନ ଚକରରେ ବୋଧେ 2 ବର୍ଷ ଖଣ୍ଡେ ବହି ବଟାମଟି ଏପଟ ସେପଟ କରିନାହିଁ ସେମାନେ। ସେ ବହି ସବୁ ଷ୍ଟକ୍ ଥିଲା, ତାକୁ 10 ଟଙ୍କା କିଲୋରେ ବିକୁନ୍ କି 5 ଟଙ୍କା କିଲୋରେ ବିକୁନ୍, ବିକି ବୁକା ଦେଇଛନ୍ତି, ଏହା କଥା। କୋଇଡ଼ା ବ୍ଲକ ହେଉଛି ଏକ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ। ଏଠାରେ ଛୁଆ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସ୍କୁଲ ଯିବା ପାଇଁ ଡ୍ରେସ୍ ଖଣ୍ଡେ ପାଉନାହାନ୍ତି, ପଢ଼ିବା ପାଇଁ ବହି ଖଣ୍ଡେ ପାଉନାହାନ୍ତି ବୋଲି ଏଇ ଶିକ୍ଷକମାନେ କେମିତି 60,000 ଦରମା ପାଇକିରି ବି ଆଜି ଦେଖନ୍ତୁ ବହି ଖାତା ସିଲଟ ଏବଂ ସ୍କୁଲରେ ଏମିତିକି ପାଣିଆ ଡାଲି ମଧ୍ୟ ଦେଉଛନ୍ତି। ଏଠି ଭିଜିଟ୍ରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆସୁଛି ନା ବିଓ ଆସୁଛି, ଯଦି ଏଠାକୁ ତଦନ୍ତ ପାଇଁ ମାସରେ ଥରେ ଭିଜିଟ୍ କରୁଥାନ୍ତେ ସମସ୍ତ ସ୍କୁଲକୁ, ହେଲେ ଏ ଅବସ୍ଥା ଆସିନଥାନ୍ତା। କବାଡ଼ିବାଲାଙ୍କୁ ବିକିଦେଲେ ପିଲାଙ୍କ ଭବିଷ୍ୟତ, ମାତ୍ର କିଛି ଟଙ୍କା ପାଇଁ ପିଲାଙ୍କ ପାଠପଢ଼ା ବହିକୁ କବାଡ଼ିବାଲା ହାତକୁ ଟେକି ଦେଇଛନ୍ତି ସୁନ୍ଦରଗଡ଼ କୋଇଡ଼ା ସର୍ଗିଗଡ଼ ସ୍କୁଲ ପ୍ରଧାନ ଶିକ୍ଷକ ଛନ୍ଦା ଚରଣ ସିଂ। ପ୍ରଥମଠାରୁ ନେଇ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦେବା ପାଇଁ ଶିକ୍ଷା ବିଭାଗ ତରଫରୁ ଆସୁଛି ହଜାର ହଜାର ଟଙ୍କାର ବହି, କିନ୍ତୁ ପିଲାଙ୍କୁ ବହି ନ ଦେଇ ସ୍କୁଲରେ ଗଚ୍ଛିତ ରଖୁଥିଲେ ପ୍ରଧାନ ଶିକ୍ଷକ। ଆଉ ଏକାଥରେ ଶାଗ ମାଛ ଦରରେ ଟେକି ଦେଉଥିଲେ କବାଡ଼ିଆଙ୍କ ହାତକୁ। କ୍ରମାଗତ ଭାବେ ଚାଲି ଆସିଥିବା ପ୍ରଧାନ ଶିକ୍ଷକଙ୍କର ଏହି କଳା କାରନାମା ଏବେ ଧରାପଡ଼ିଛି। ତଦନ୍ତ କଲାପରେ ଆମେ ତାଙ୍କର ବିରୁଦ୍ଧରେ ଆମେ ନିଲମ୍ବନ ତାଙ୍କୁ ନିଲମ୍ବନ କରାଇକି ଆମେ ଆମ ଉପରିସ୍ଥ ଅଫିସର ଆମର ଡିଓ ମହାଶୟଙ୍କୁ ଆମେ ରିପୋର୍ଟ କରିଦେଇଛୁ। ଘଟଣା ପ୍ରକାଶ ପାଇଲା ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି କୋଇଡ଼ା ବିଓ। ବଡ଼ ପ୍ରଶ୍ନ, ବହି ବିକ୍ରି ଘଟଣାରେ କେବଳ ପ୍ରଧାନ ଶିକ୍ଷକ ନା ୟା ପଛରେ କାମ କରୁଛି ରାକେଟ? ରାକେଟ ପଛରେ ଥିବା ରହସ୍ୟ ଉନ୍ମୋଚନ ହେବ ନା କେବଳ ନିଲମ୍ବନରେ ସୀମିତ ରହିବ କାର୍ଯ୍ୟାନୁଷ୍ଠାନ? ସୁନ୍ଦରଗଡ଼ ବଣାଇରୁ ସୁଦାମ ବାରିକଙ୍କ ସହ ଅମୀୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।